ନମସ୍କାର। ଆଜି ନଭେମ୍ବର ମାସ 11 ତାରିଖ ସୋମବାର। ଆଜିର ମୁଖ୍ୟ ସମାଚାର: ସାକ୍ଷୀଗୋପାଳ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ 3 କିଲୋମିଟର ଲମ୍ବା ଧାଡ଼ି। 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ହେଲା ସମାଗମ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ପୁନଃ ସଂସ୍ଥାର କେଳେଙ୍କାରୀ। କ୍ୟାମ୍ପସ ମନୋନୟନ ନାଁରେ 90 ଛାତ୍ରଙ୍କୁ ଠକେଇ। ଭୁବନେଶ୍ୱର, ରାଜ୍ୟର 83% ଜମି 8 ମାସ ପଡ଼ିଆ। ପଶୁପାଳନରେ ଜାତୀୟ ହାରଠାରୁ ପଛରେ ଓଡ଼ିଶା। 100 ଓପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ସହ ବଦଳି। କମିଶନରେଟ୍ ପୋଲିସରେ ବଦଳିଲେ 7 ଏସ୍ପି। ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ପ୍ରସ୍ତୁତ ଭୋଗ ଲାଗି କରିବାକୁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ଆନନ୍ଦପୁର, ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ, ଡ୍ରାଇଭର ଅଟକ। କଟକ, କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। କଟକରେ ଡିସିପିଙ୍କୁ ଭେଟିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର ମାଙ୍କଡ଼ ଖୁଆଡ଼। ଦେଖିବାକୁ ମିଳିବ ବିଭିନ୍ନ ପ୍ରଜାତିର ମାଙ୍କଡ଼। ମୋହନ ମାଝୀଙ୍କର 5 ମାସର ସରକାରରେ କିଛି ନୂଆ ନାହିଁ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଲେ। ଭୁବନେଶ୍ୱର, ସେମିଳିଗୁଡ଼ାରେ ପାରଦ 13.5 ଡିଗ୍ରୀ। 11 ସ୍ଥାନରେ ପାରଦ 20 ଡିଗ୍ରୀ ତଳେ। ପିପିଲି ଚାନ୍ଦୁଆ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ସ୍ଥାନ ପାଇବ ପିପିଲି ଚାନ୍ଦୁଆ। ଚନ୍ଦ୍ରଶେଖରପୁର, ଅବସରପ୍ରାପ୍ତ କର୍ମଚାରୀଙ୍କ ଘରୁ ଲୁଟ୍। ନେଇଗଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ ଟଙ୍କା। ଲୋକସେବା ଭବନରେ ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଉଦ୍ଘାଟିତ। ଭୁବନେଶ୍ୱର, ଆଉ ମନ ଇଚ୍ଛା ପାଉଁଶ ଡମ୍ପିଂ କରିପାରିବେନି କମ୍ପାନୀ। ସରକାର ଆଣୁଛନ୍ତି ପ୍ରଦୂଷଣ ନିରୋଧ ନିୟମ। ବିରୋଧ ପରେ ବି ମାନିଲାନି ଇସ୍କନ, କଲା ଅଦିନିଆ ରଥଯାତ୍ରା। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କରିଛି ଇସ୍କନ। ଭୁବନେଶ୍ୱର, ବାର ଗର୍ଲ ରଖିବା ପଡ଼ିଲା ମହଙ୍ଗା। ରାତି ତମାମ ଚଢ଼ଉ ପରେ ସିଲ୍ ହେଲା ପେଣ୍ଟାଗନ ବାର। ଆଜି ସକାଳ 10ଟାରେ ଶପଥ ନେବେ ନୂଆ ସିଜେଆଇ ସଞ୍ଜୀବ ଖାନ୍ନା। ନୂଆଦିଲ୍ଲୀ, ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର season 4ରେ ବିଜୟୀ ହେଲେ ଷ୍ଟିଭ୍ ଜେରବା। ଟ୍ରଫି ସହ ଜିତିଲେ 15 ଲକ୍ଷ ଟଙ୍କା। ଜମ୍ମୁ କାଶ୍ମୀର କିସ୍ତୱାରାରେ ଗୁଳି ବିନିମୟ। ସେନା ଅଧିକାରୀ ଶହୀଦ, ତିନି ଯବାନ ଆହତ। ରାଜସ୍ଥାନ ଅଲୱର, ମଣ୍ଡିକୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ପିଆଜର ଅଭାବୀ ବିକ୍ରି। ଚାଷୀ ଅସନ୍ତୁଷ୍ଟ। ବରୁଣଙ୍କ ଘାତକ ବୋଲିଂ ବୃଥା। ଭାରତ ମୁହଁରୁ ବିଜୟ ଛଡ଼ାଇ ନେଲା ଦକ୍ଷିଣ ଆଫ୍ରିକା। ହିଜବୁଲ୍ଲା ଉପରେ ଆଶ୍ଚର୍ଯ୍ୟକର ପେଜର ଆଟାକ୍ କରିଥିଲା ଇସ୍ରାଏଲ। କ୍ୟାବିନେଟ୍ ବୈଠକରେ ଖୁଲାସା କଲେ ନେତାନ୍ୟାହୁ।